ମୁଁ ଆପଣଙ୍କ ଆଗରେ ଆଜି ଗୋଟେ ଗପ କହିବାକୁ ଯାଉଛି। ସେଟା ବୃଦ୍ଧ ବ୍ରାହ୍ମଣ ଏବଂ ଅର୍ଜୁନ ଉପାଖ୍ୟାନ। ଥରେ ଜଣେ ବ୍ରାହ୍ମଣ ଲୋକ ତାକୁ ଭୀଷଣ କ୍ଷୁଧା ଲାଗିଲା। ସେ କଣ କଲା ନା ଉଦୁଦିଆ ଖରା ବେଳ ସେ ଗଲା ଗୋଟେ କ୍ଷେତରେ ଚାଷୀ ମାନେ ଯୋଉଠି ଗହମ କାଟିକି ଆଣିଥିଲେ ସେ ଫଟା କାଠିରେ ଯୋଉ ଗହମ ପଡିଥିଲା ଉଦୁଦିଆ ଖରା ବେଳ ସେ କଣ କରିଛି ନା ଗୋଟିଏ ଗୋଟିଏ କାଠି ମାରି ଗୋଟିଏ ଗୋଟିଏ ପାଟିକି ପକଉଛି। ଏଇ ସମୟରେ ସେ ଗୋଟେ ଅର୍ଜୁନ ପାରାଦୀକି ଯାଇଥିଲେ, ସେଇ ବାଟ ଦେଇ ଫେରୁଥିଲେ, ଦେଖିଲେ ଉଦୁଦିଆ ଖରାବେଳ ଗଛରେ କାଉ କୋଇଲି ଆଶ୍ରିତ ନହେଲେ ରହୁନାହାନ୍ତି। ଇଏଙ୍କ ଗୋଡରେ ଚପଲ ନାହିଁ, ମୁଣ୍ଡରେ ଗାମୁଛା ନାହିଁ, ଇଏ ଖରାବେଳେ ଏଇ ଚାଷ ଜମି ଭିତରେ କଣ କରୁଛନ୍ତି? ସେ ଯାଇ ଦେଖିଲେ, ଦେଖିଲା ବେଳକୁ କଣ ହେଇଛି ନା ପଚାରିଲେ, ଆଚ୍ଛା ତମେ ଏଇଠି କଣ କରୁଛ? ନା ବାପା ତୁ ଦେଖିପାରୁନୁ, ମୁଁ ବା ଖାଦ୍ୟ ଗ୍ରହଣ କରୁଛି। ନା କଣ ଏଇ ଖରା ବେଳେ ତମକୁ କଣ ଏଇ ସମୟରେ ଖାଦ୍ୟ ଗ୍ରହଣ କରିବାର ଥିଲା? ନା ବାପା ଏତେବେଳେ ଯଦି ଗୋଟେ ଗୋଟେ ନ ଖାଇବି ତାହେଲେ ମୋର ସନ୍ଧ୍ୟା ସୁଦ୍ଧା ପେଟ ପୁରିବନି। ଆଚ୍ଛା ତମେ କିଏ, କୋଉଠିକି ତମ ଘର? ନା ମୁଁ ହସ୍ତିନାପୁର ଜଣେ ପ୍ରଜା, ଜାତିରେ ବ୍ରାହ୍ମଣ। ନା ଆଚ୍ଛା ଆଚ୍ଛା ଗୋଟେ କାମ କର, ମୋ ଭାଇ ହଉଛନ୍ତି ରାଜା ଯୁଧିଷ୍ଠିର, ଚାଲ ମୁଁ ତମ ପାଇଁ ବ୍ୟବସ୍ଥା କରିଦେବି, ତମେ ବଞ୍ଚିଥିବା ପର୍ଯ୍ୟନ୍ତ ତମର ଖାଦ୍ୟର ଅସୁବିଧା ହବନି। ଏକଥା ଯେମିତି କହିଲେ ଅର୍ଜୁନ, ସିଏ ବୁଢା କଣ ନା ଚିତ୍କାର କରି କାନ୍ଦିଲେ। ଯେତେ ଅର୍ଜୁନ ବୁଝିଲେ ସେ ତାଙ୍କ କଥା ଶୁଣିଲେନି, ସିଏ କାନ୍ଦିବାରେ ହିଁ ଲାଗି ରହିଲେ। ସେଠୁ କଣ ହେଲା ନା ଅର୍ଜୁନ ବିରକ୍ତ ହେଇକି ସେଠୁ ପଳେଇଗଲେ। ଗଲା ବେଳକୁ ଯାଇ ଯୁଧିଷ୍ଠିର ବସିଛନ୍ତି ଇଏରେ। ସେଠୁ କହିଲେ ଭାଇ ମୁଁ ଏମିତି ଗୋଟେ ଜିନିଷ ଦେଖି ଆସିଲି, ସିଏ ଆମର ଜଣେ ପ୍ରଜା। ମୁଁ ତାଙ୍କୁ ଯେତେବେଳେ ଏକଥା କହିଲି ଯେ ତମେ ଏଭଳିଆ ଅବସ୍ଥାରେ କାହିଁ ଖାଦ୍ୟ ଗହମ ଗୋଟେଇ ଖାଉଥିଲେ, ତାଙ୍କୁ କହିଲି ଏଭଳିଆ ଅବସ୍ଥାରେ କାହିଁ ଖାଦ୍ୟ ଖାଉଛ? ତମେ ଚାଲ, ମୋ ଭାଇ ହଉଛନ୍ତି ରାଜା, ଆଉ ମୁଁ ତାଙ୍କ ପାଖରେ ତାଙ୍କୁ କହିବି ତମ ପାଇଁକା ଖାଦ୍ୟ ବ୍ୟବସ୍ଥା କରିଦେବି, ତମେ ବଞ୍ଚିଥିବା ପରେ ତମର ଅନ୍ନ କଷ୍ଟ ରହିବନି। ସେ କଥା ଶୁଣି ସିଏ କାନ୍ଦିଲେ କାହିଁକି? ଏକଥା ଶୁଣିକି ଯୁଧିଷ୍ଠିର ରାଜା ବି କାନ୍ଦିଲେ। ସେଠୁ ଅର୍ଜୁନ କହିଲେ କଣ ତାକୁ ଗୋଟେ ଭଲ କଥା ସେଠି କହିଲି, ସିଏ କାନ୍ଦିଲା, ରାଜାଙ୍କୁ ଆସି ଜଣେଇଲି ରାଜା କାନ୍ଦିଲେ, ଏହାର କାରଣ କଣ? କିଛି ବୁଝିପାରିଲେନି। ସେ ଯାଇ ଶ୍ରୀକୃଷ୍ଣ ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କୁ ପହଞ୍ଚିଛନ୍ତି, ଶ୍ରୀକୃଷ୍ଣ ପଚାରିଲେ ସଖା କଣ ବିରସ ବଦନ, କଣ ହେଇଛି? ନା ଆଜି ଗୋଟେ ମୁଁ ଗୋଟେ ସମସ୍ୟାରେ ପଶିଯାଇଛି। ନା କଣ ସେ ସମସ୍ୟା? ନା ଏମିତି ମୁଁ ପାରଦୀରୁ ଫେରୁଥିଲି, ଦେଖିଲି ଜଣେ ଉଦୁଦିଆ ଖରାବେଳେ ଜଣେ ବ୍ରାହ୍ମଣ ଲୋକ କଣ କରିଛି ନା ସିଏ ଫଟା କାଠିରେ କାଠି ମାରି ଗୋଟିଏ ଗୋଟିଏ ଗହମ ଗୋଟିଏ ଖାଉଛି। ମୁଁ ପଚାରିଲି ଇଏ କାହିଁକି ଖରାବେଳେ ଏମିତି କରୁଛ? ନା ଏବେ ସୁଦ୍ଧା ଖରାବେଳେ ନ ଖାଇଲେ ସନ୍ଧ୍ୟା ସୁଦ୍ଧା ମୋର ପେଟ ପୁରିବନି। ତାକୁ କହିଲି ଦେଖ ତମେ ତ ହସ୍ତିନାପୁରର ଆମର ପ୍ରଜା, ତମେ ଗୋଟେ କାମ କର, ମୋ ଭାଇ ହଉଛନ୍ତି ରାଜା, ଚାଲ ମୁଁ ତମ ପାଇଁ ସବୁ ବ୍ୟବସ୍ଥା କରିଦେବି, ତମେ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ଅନ୍ନ କଷ୍ଟ ହେବନି। ଏକଥା ଶୁଣି ସେ କାନ୍ଦିଲେ। ରାଜାଙ୍କୁ ଯେତେବେଳେ ଆସି ଜଣେଇଲି, ରାଜା ବି କାନ୍ଦିଲେ। ୟା କାରଣ କଣ? ଏକଥା ଶୁଣି ଶ୍ରୀକୃଷ୍ଣ ବି କାନ୍ଦିଲେ। ସେଠୁ ଅର୍ଜୁନ ଗୋଟେ ଦ୍ୱନ୍ଦ୍ୱ ଭିତରେ ପଡିଲେ, କହିଲେ ଆରେ ୟାର କିଛି ତ କାରଣ ନାହିଁ, ସିଏ ତାକୁ ଭଲ କଥା କହିଲି ସିଏ କାନ୍ଦିଲା, ରାଜାଙ୍କୁ ଆସି ଜଣେଇଲି ରାଜା କାନ୍ଦିଲେ, ସଖା ବି ଜଣେଇଲି ଇଏ ବି କାନ୍ଦିଲେ, ୟା କାରଣ କଣ? ଯାଉଛି ଆଉ କାରଣ ତ କିଛି ଖୋଜିକି ପାଇଲେନି। ସେ କଣ କଲେ ନା କାଠି ଗୁଡା ଏକତ୍ରିତ କଲେ, ଜାଳ ଜାଳିଲେ, କହିଲେ ଅନଳରେ ହ୍ରାସ ଦେବି। ଏକଥା ଶୁଣି ଶ୍ରୀକୃଷ୍ଣ ଟିକେ ହଟିଆ ସେଠି ଯାଇ ପହଞ୍ଚିଲେ, କହିଲେ ସଖା ଆତ୍ମହତ୍ୟା ମହାପାପ। ନା ହଁ ମୁଁ ବି ଜାଣିଛି ଆତ୍ମହତ୍ୟା ମହାପାପ, କିନ୍ତୁ ଗୋଟେ କାମ କରନ୍ତୁ, ମତେ ଯୋଉ ପର୍ଯ୍ୟନ୍ତ ନ ଜଣେଇବେ ଯେ ସେ ବୃଦ୍ଧ ବ୍ରାହ୍ମଣ କାହିଁକି କାନ୍ଦିଲା, ରାଜା କାହିଁକି କାନ୍ଦିଲେ, ଆଉ ଆପଣ କାହିଁକି କାନ୍ଦିଲେ? ନା ଆଚ୍ଛା ଏଇ କଥା ତ ଠିକ ଅଛି, ଉପରକୁ ଆସ ମୁଁ ସବୁ ଜଣେଇଦେବି। ସେଠୁ ପ୍ରଥମେ ପଚାରିଲେ ବୃଦ୍ଧ ବ୍ରାହ୍ମଣ କାନ୍ଦିଲା ଯେ ମୁଁ କୋଉ ଜନ୍ମରେ କି ପାପ କରିଥିଲି, ଯୋଉ ଘରେ ଜନ୍ମ ନେଲି ସେ ଘରେ ମୋ ପାଇଁ ଖାଇବାକୁ ମୁଠାଏ ନାହିଁ, ଯାହାଫଳରେ ଲୋକ କୋଉଠି ଉଦୁଦିଆ ଖରାବେଳେ ବିଶ୍ରାମ ନେଲା ବେଳେ ମୁଁ ଆସି ଏଠୁ ଗହମ ଗୋଟେଇ ଖାଉଛି। କିନ୍ତୁ ଇଏ ଗୋଟେ ଜନ୍ମ ମୋର କଷ୍ଟରେ ଚଳିଯିବ, କିନ୍ତୁ ଯଦି ରାଜାଙ୍କ ରାଜସ୍ୱ ବସିକି ଖାଇବି ମତେ ଆଗକୁ ଆଉ କୀଟ ଜନ୍ମ ମିଳିବନି। ତାମାନେ ସିଏ ଦେଖିଲା ଯେ ମୁଁ ଯାହା କରୁଛି ଠିକ କରୁଛି, ମୋର ଏଇ ଗୋଟେ ଜନ୍ମ କଷ୍ଟରେ ପଳିବ, ଆଗକୁ ବି ଅସୁବିଧା ରହିବନି। ଆମେ ଏଥିରେ କଣ କହନ୍ତେ ନା ମୁଁ ଗୋଟେ ଭାଗ୍ୟମାନ ଲୋକ, ଆଉ ଯାହା ହଉ ମତେ ରାଜାଙ୍କ ପାଖରେ ବସିକି ମାଗଣାରେ ଖାଇବାକୁ ମିଳୁଛି, ଆମେ ଖୁସି ହୁଅନ୍ତି। କିନ୍ତୁ ସିଏ ସେ କଥା କଲେ ନାହିଁ। ଆଚ୍ଛା ରାଜା କାହିଁକି କାନ୍ଦିଲେ? ଯୁଧିଷ୍ଠିର କାନ୍ଦିଲେ ଯେ ମୁଁ ହସ୍ତିନାପୁର ରାଜା, ମୋ ପ୍ରଜା ଯାଇକିରି ଗୋଟେ ଗହମ ଗୋଟେଇ ଖାଉଛି, ମୁଁ ଜାଣିପାରୁନି, ମୁଁ ରାଜା ହେବାକୁ ଯୋଗ୍ୟ ନୁହଁ। ନା ଆଚ୍ଛା ଆପଣ କାହିଁକି କାନ୍ଦିଲେ? ନା ମୁଁ କାହିଁକି କାନ୍ଦିଲି, ଏ କଳିଯୁଗ ଆଗକୁ ଆସୁଛି, ଏ ବ୍ରାହ୍ମଣ ଘରେ ସବୁ ପ୍ରକାର ଧନ ସମ୍ପତ୍ତି ଭର୍ତ୍ତି ହେଇଥିବ, ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧିକି ଆସିକି
ଜଣେ ରାଜା କି ମନ୍ତ୍ରୀ ଜଣେ ମନ୍ତ୍ରୀ କି ଅଫିସର ଜଣେ ଥିବ ଆଜ୍ଞା ମୁଚିକି କଣ୍ଡରା ଜଣେ ଗୋଟେ ୱାଚମ୍ୟାନ୍ ଥିବ ତାକୁ କୋର୍ଟରେ ବୁଟରେ ଠେଲି ଦଉଥିବ ଏ ଭିତରୁ ପଇସା ଦଉଥିବ ଆଜ୍ଞା ମୁଁ ବାବୁଙ୍କୁ ଗୋଟେ ଦେଖା କରିବି କଣ କରିବି ନା ମୋ ନାତିଟା ବ୍ରତ ହବ କିଛି ମତେ ସାହାଯ୍ୟ କରନ୍ତୁ ବ୍ରାହ୍ମଣ ମାନେ ଆଗକୁ ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଖାଇବେ ଆଗକୁ କଳିଯୁଗରେ ଏସବୁ କଥା କେହି ମାନିବେନି ୟା ଅର୍ଥ ହେଲା ଲୋକ ଅସୁବିଧାରେ ରହିକି ବି ସିଏ ଭଲ ଜିନିଷ ଗ୍ରହଣ କରିବାକୁ ଚାହୁଁନି କିନ୍ତୁ କଳିଯୁଗରେ ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଯିଏ ଖାଇବ ସେ ହଉଛି ପ୍ରତିଷ୍ଠିତ ବ୍ୟକ୍ତି।